ନମସ୍କାର ଦର୍ଶକ, ବିବାହ ପରେ ପ୍ରଥମ ଥର ପାଇଁ ଅର୍ଚ୍ଚିତାଙ୍କର ଆସୁଛି ଏକ ନୂଆ ଓଡ଼ିଆ ଫିଲ୍ମ ଏବଂ ଏହି ଓଡ଼ିଆ ହିରୋ ସହିତ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ନୂଆ ଫିଲ୍ମ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି କିଛି ମାସ ପୂର୍ବେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହର ଏହି କିଛି ମାସ ନ ହେଉଣୁ ପୁଣି ଥରେ ପରଦାରେ ନଜର ଆସୁଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବା ହିରୋଇନ୍ ଅର୍ଚ୍ଚିତା ସାହୁ। ତେବେ ବର୍ତ୍ତମାନ ସମୟରେ ଆସୁଛି ଅର୍ଚ୍ଚିତାଙ୍କ ଜବରଦସ୍ତ ଫିଲ୍ମ ଯାହାର ନାମ ହେଉଛି ଦୁର୍ଗତି ନାସିନୀ 2। ତେବେ ଏହି ଫିଲ୍ମଟିକୁ ଦଶହରାରେ ଆପଣମାନେ ଦେଖିବାକୁ ଖୁବ୍ ଶୀଘ୍ର ପାଇବେ। ତେବେ ଏହି ଫିଲ୍ମଟିର ଦୁର୍ଗତି ନାସିନୀ ପାର୍ଟ 2 ଆପଣମାନେ ଦେଖିବାକୁ ପାଇବେ, କିନ୍ତୁ ଗତ ବର୍ଷ ଏହାର ପାର୍ଟ 1 ରିଲିଜ୍ ହୋଇଥିଲା, କିନ୍ତୁ ପୁଣି ଥରେ ଏହାର ପାର୍ଟ 2 ଦେଖିବାକୁ ଆପଣମାନେ ପାଇପାରିବେ। ତେବେ ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ଜୋରଦାର ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚିତାଙ୍କ ଦୁର୍ଗତି ନାସିନୀ ପାର୍ଟ 2 ଦେଖିବାକୁ କେତେ ଏକ୍ସାଇଟେଡ଼୍ ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ